হেল্ল' সেই মানে ৱেলকম টু এছ বি এম কোচিং চেণ্টাৰ চাং মানে আজি আমি এই ভিডিঅ'ৰে আলোচনা কৰিব তুম দশম শ্ৰেণী ব্যাকৰণ ভয়ে থকা বাক্য বিচাৰ এই বাক্য বিচাৰো প্ৰায় পাখা পাখি শহেটি এম চিকু আলোচনা কৰিবা যা আপোনালোক আগামী এচেছমেণ্ট ওৱানে সহায়ক হ'ব সেইপাই ভিডিঅ'টি ভালছে ଦେଖନ୍ତୁ ଚାଲନ୍ତୁ ଏକ ନମ୍ବର ପ୍ରଶ୍ନକୁ ଯିବା ଏକ ନମ୍ବର ପ୍ରଶ୍ନରେ କହିଛି ବାକ୍ୟାଂଶ କାହାକୁ କୁହାଯାଏ ସାଙ୍ଗମାନେ ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କହିବା ସେଥିପାଇଁ ଏହା ସଠିକ୍ ଉତ୍ତର ହେବ ଅପସନ୍ ସି ଦୁଇ ନମ୍ବର ପ୍ରଶ୍ନ ଦୁଇ ନମ୍ବର ପ୍ରଶ୍ନ କହିଛି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲା ଏହି ବାକ୍ୟରେ କେଉଁଠି କର୍ମ ସାଙ୍ଗମାନେ କର୍ତ୍ତା ହଉଛି ଅକ୍ଷୟ କ୍ରିୟା ହଉଛି ଗାଇବା ଗାଇଲା ତ ଗୀତ ହଉଛି ଏଇଠି କର୍ମ ସାଙ୍ଗମାନେ କର୍ମଟା କେଉଁଟା ନା ଗୀତ ଚାଲନ୍ତୁ ତିନି ନମ୍ବର ପ୍ରଶ୍ନକୁ ଯିବା ତିନି ନମ୍ବର ପ୍ରଶ୍ନ କହିଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ପ୍ରକାର ବାକ୍ୟ କହିବା ସାଙ୍ଗମାନେ ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହେ ତାହାକୁ ସରଳ ବାକ୍ୟ କହିବା কোন মানে সৰল বাক্য কয়া চাৰি নম্বৰ প্ৰশ্ন লংকাৰে হৰি শব্দ মিলা সম্ভৱ নুহে এয়া কেক্য কাইকিনা চু নুহে যায় লৰি শব্দ মিলা সম্ভৱ নুহে যদি নুহে দেখা নাহৰ সূচনা দূচনা দেৱ মাত্ৰ নাচি বাক্য নাহি ৰূচনা ক' না যোন বাক্যৰে কোনো নাহি ৰূচনা মিলে ସେ ନାସ୍ତି ସୂଚକ ବାକ୍ୟ ହିଁ ହବ ପାଞ୍ଚ ନମ୍ବର ପ୍ରଶ୍ନ ପ୍ରକାଶ୍ୟାମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ପ୍ରକାକ ରୂପ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର ଛଅ ନମ୍ବର ପ୍ରଶ୍ନ ଯେ ଯେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ ଏହା କେଉଁ ପ୍ରକାର ବାକ୍ୟ ସାଙ୍ଗମାନେ ହଉଛି ଯୌଗିକ ବାକ୍ୟ ଚାଲନ୍ତୁ ସାତ ସାତ ନମ୍ବର ପ୍ରଶ୍ନକୁ ଯିବା ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ ଏହାକୁ ସଂକ୍ଷେପଣ କଲେ ହେବ କ'ଣ ଅତ୍ୟଧିକ ବକ୍ତବ୍ୟ ସ୍ମୃହଣୀୟ ସ୍ପୃହଣୀୟ ନୁହେଁ ଏଠାରେ କାହା ସହାୟତାରେ ସଂକ୍ଷେପଣ କରାଯାଇଛି କାହା ସହାୟତାରେ ସାଙ୍ଗମାନେ ନା ସନ୍ଧି ସହାୟତାରେ ସଂକ୍ଷେପଣ କରାଯାଇଛି ଆଠ ନମ୍ବର ପ୍ରଶ୍ନ ମାଆଙ୍କର ରନ୍ଧା ଚାଲିଛି ଏ ବାକ୍ୟଟି କେଉଁ ବାଚ୍ୟରେ ଲିଖିତ ସାଙ୍ଗମାନେ କେଉଁ ବାଚ୍ୟରେ ନା ଭାବବାଚ୍ୟରେ ଲିଖିତ ନଅ ନମ୍ବର ପ୍ରଶ୍ନ ନଅ ନମ୍ବର ପ୍ରଶ୍ନ କହିଛି ଯାହା କରିବା ଉଚିତ ତାହା କର ଏଇ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ ହେବ କର୍ତ୍ତବ୍ୟ କର ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି ସାଙ୍ଗମାନେ କାହାର ନା କୃଦନ୍ତର ସାହାଯ୍ୟ ନିଆଯାଇଛି ଯାହା କରିବା ଉଚିତ ତାହାକୁ କର୍ତ୍ତବ୍ୟ ବୋଲି କହିବା ଦଶ ନମ୍ବର ପ୍ରଶ୍ନ ଦଶ ନମ୍ବର ପ୍ରଶ୍ନ କହିଛି ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କୁହାଯାଏ ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆକାଂକ୍ଷା କୁହାଯାଏ ଏଗାର ନମ୍ବର ପ୍ରଶ୍ନ ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ କ'ଣ କୁହାଯାଏ ନା ଖଣ୍ଡ ବାକ୍ୟ କୁହାଯାଏ ବାର ନମ୍ବର ପ୍ରଶ୍ନ ବାର ନମ୍ବର ପ୍ରଶ୍ନ କହିଛି ବାକ୍ୟରେ ଦୁଇ କର୍ମ କ୍ରିୟାର ମୁଖ୍ୟ କର୍ମ কেউঠে ব্যবহার করা যায় না গৌণ কর্ম কর্ম ব্যবহার করা যায় চলন্ত তে নম্বর প্রশ্ন কু যা তে নম্বর প্রশ্ন কখনো তে নম্বর প্রশ্ন কিন্তু কবি মানুষের শাড়া দাস আদি কবি অটন্তি এ কি প্রকার্য না এবৃতি সূচক কুণ সে ব্যক্তি সূচনা মিললে আপন মানে জাণি নিহতি ভাবে এটা বিবৃতি সূচক বাক্য କାହିଁକି ନା କବି ମାନଙ୍କ ମଧ୍ୟ ସାରଳା ଦାସ ଏ କୌଣସି ଗୋଟେ ବ୍ୟକ୍ତିଙ୍କର ସୂଚନା ମିଳିଲା ଏଠି ତା ମାନେ ଇଏ ହବ ବିବୃତ୍ତିକ ବାକ୍ୟ ଚଉଦ ନମ୍ବର କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର ଏହା କେଉଁ ପ୍ରକାର ବାକ୍ୟ ସାଙ୍ଗମାନେ ଏହା ହଉଛି ଜଟିଳ ବାକ୍ୟ ପନ୍ଦର ନମ୍ବର ପ୍ରଶ୍ନ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହିବା ନା ବାକ୍ୟ କହିବା ଷୋହଳ ନମ୍ବର ପ୍ରଶ୍ନ ରମେଶ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ ଏଠାରେ ବିନା କି ପଦ ଏଠାରେ ବିନା ହେଉଛି ଅବ୍ୟ ପଦ ସତ ନମ୍ବର ପ୍ରଶ୍ନ ଆଜି କେତେ ତାରିଖ ଏହା କେଉଁ ପ୍ରକାର ବାକ୍ୟ ସାଙ୍ଗମାନେ ଦେଖନ୍ତୁ ଏଠି ପ୍ରଶ୍ନ ସୂଚକ ଅଛି ବା ପ୍ରଶ୍ନ ପଚାର ହେଇଛି ଆଜି କେତେ ତାରିଖ ତାମାନେ ଏଇଟା ପ୍ରଶ୍ନ ସୂଚକ ବାକ୍ୟ ହବ ଅଠର ନମ୍ବର ହେଲା ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି ଏହାକୁ ସଂକ୍ଷେପରେ ଲେଖିଲେ ହେବ ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି ତେବେ ଏହି ସଂକ୍ଷେପଣ କାହା ଦ୍ଵାରା ହେଇଛି କାହା ଦ୍ଵାରା ସାଙ୍ଗମାନେ ନା ଦେଖନ୍ତୁ ସମନାର୍ଥକ ବୋଧ ଶବ୍ଦ ଦ୍ଵାରା ହୋଇଛି କାହିଁକିନା ସମାନାର୍ଥକ ବୋଧ ଶବ୍ଦ କଣ ନା ବିଷ୍ଣୁ ଉପାସକ କଣ କହିବା ଆମେ ବୈଷ୍ଣବ କହିବା ଖୋଳ କରତାଳ ବଜାଇବାକୁ କଣ କହିବା କୀର୍ତ୍ତନ କହିବା ସେଥିପାଇଁ ବିଷ୍ଣୁ ଉପାସକ ମାନଙ୍କ ସହିତ ବୈଷ୍ଣବ ତୁଳନା କରାଯାଇଛି ସେଥିପାଇଁ ଏହା ସମାନାର୍ଥକ ଶବ୍ଦ ଶବ୍ଦ ବା ସମାର୍ଥକ ବୋଧ ଶବ୍ଦ ଦ୍ଵାରା ଏଇଟା କଣ ସଂକ୍ଷେପଣ ହୋଇଛି ଚାଲନ୍ତୁ ଉଣେଇଶ ନମ୍ବର ପ୍ରଶ୍ନକୁ ଯିବା ବିଜୟର କଲିକତା ଯିବା ହେବ ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ ଏହି ବାକ୍ୟଟି ନା କର୍ମ ବାଚ୍ୟରେ ଲିଖିତ କର୍ମ ବାଚ୍ୟରେ ଲିଖିତ କୋଡିଏ ନମ୍ବର ପ୍ରଶ୍ନ କହିଛି ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା ରେଖାଙ୍କିତ ଶବ୍ଦକୁ ସଂକ୍ଷେପରେ ଲେଖ ବା ସଂକ୍ଷେପରେ କଲେ କଣ ହେବ ପାନ ବେପାର କରୁଥିବା ଲୋକଟିକୁ କଣ କହିବା ସାଙ୍ଗମାନେ ନା ପାନରା ବୋଲି କହିବା ଯିଏ ପାନ ବ୍ୟବସାୟ କରେ ତାକୁ କଣ କହିବା ପାନରା ବୋଲି କହିବା ଏକୋଇଶ ନମ୍ବର ପ୍ରଶ୍ନ କହୁଛି ରମେଶଙ୍କ ବିନା ଏ କାର୍ଯ୍ୟ ହେଇପାରିବ ନାହିଁ ଏହି ବାକ୍ୟରେ କେଉଁଟି ସମ୍ବନ୍ଧ ପଦ ସାଙ୍ଗମାନେ ରମେଶ ହଉଛି ସମ୍ବନ୍ଧ ପଦ ବାଇଶ ନମ୍ବର ପରସ୍ପର ନିର୍ଭରଶୀଳ ଦୁଇ ବା ତଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କଣ କହିବା ସାଙ୍ଗମାନେ যৌগিক বা তেইশ নম্বৰ প্ৰশ্ন কওক নিয়াৰি নাহৰিয়াৰ নাহি প্ৰকাৰ্যৰ্থ সূচাই লাঙ মানে নাহি অৰ্থ সূচাই লাভ হব না শীৰ্চক হব চবিশ নম্বৰ ৰাধাশ্যাম ভাল ভাষণ দিয়ে এয়া কি প্ৰকাৰ না কর্তৃ বাচ্য কি প্রকারচ না কর্তৃবাচ্য পঁচিশ নম্বর বাক্যরে না সংযুক্ত পদ কেউ রহবা উচিত বাক্যের না শব্দ পদ নাহি সংযুক্ত পদ ক্ৰিয়া পরে রহবা উচিত ছবিশ নম্বর বিজুবাবু কু ওশার সমস্ত জান্ত এ প্রকাশক দৃষ্টির কেউ প্রকার বাক্য কে্য মোক কহিলি বিজু বাবু গোটেই ব্যক্তিবিশেষ আছিলা যদি ব্যক্তিবিশ্বাস আছিলে নিহাতি ভাৱে কব বিভূতি সূচক আতাইশ নম্বৰ সতৰে তুমি আছিলচ এয়া কেক্য কে প্ৰকাৰ ই প্ৰশ্ন পচৰা হেৰি তাৰমানে প্ৰশ্ন সূচক বা হব অশ নম্বৰ বাক্যৰে পদযজনা বা সৌন্দৰ্য কু কণ কয়া ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କଣ କହିବା ସାଙ୍ଗମାନେ ଆସକ୍ତି କହିବା ଅଣତିରିଶ ନମ୍ବର ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସାଯାଏ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବସିବ ନହେଲେ ଶେଷରେ ବସିବ ଯଦି ମୁଁ କହିବି ହେ ପ୍ରଭୁ ମତେ ରକ୍ଷା କର ତାମାନେ ହେ ପ୍ରଭୁ ବୋଲି ସମ୍ବୋଧନ କଲି ତ ଆରମ୍ଭରେ ହେଲା ଯଦି ମୁଁ ମୁଁ ଯଦି କହିବି ମତେ ରକ୍ଷା କର ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କଲି ତ ମାନେ ଶେଷରେ ମଧ୍ୟ ହେଲା ସେଥିପାଇଁ ଏଇ ସମ୍ବୋଧନ ପଦଟା କୋଉଠି ବସିବ ଆରମ୍ଭରେ ବସିବ ନହେଲେ ଶେଷରେ ବସିବ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଏହା କେଉଁ ପ୍ରକାର ବାକ୍ୟ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଏହା ହଉଛି ସରଳ ବାକ୍ୟ ଯାହା କରିବା ଉଚିତ ତାହା କରଖାଙ୍କିତ ପଦକୁ ସଂକ୍ଷେପଣ କଲେ କଣ ହବ ଯାହା କରିବାର ଉଚିତ ତାହା କରିବା ଉଚିତ କର୍ତ୍ତବ୍ୟ ତାପରେ ବତିଶ ନମ୍ବର ପ୍ରଶ୍ନ ପୁଲିସ ଏହା କେଉଁ ପ୍ରକାର ଶବ୍ଦ ପୁଲିସ ଏହା କେଉଁ ପ୍ରକାର ନା ବୈଦେଶିକ ଶବ୍ଦ ହବ ପୁଲିସଟା ତ ସଂସ୍କୃତ ହବନି ନା ଦେଶ ଯେ ମଧ୍ୟ ପୁଲିସ ହବନି ଆଞ୍ଚଳିକ ମଧ୍ୟ ହବନି ତ ହବ କେଉଁଟା ବୈଦେଶିକ ହବ ତେତିଶ ନମ୍ବର ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ ରେଖାଙ୍କିତ ଶବ୍ଦକୁ ସଂକ୍ଷେପଣ କଲେ କଣ ହେବ ରେଖାଙ୍କିତ ଶବ୍ଦକୁ ସଂକ୍ଷେପଣ କଲେ ବା ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ବା ଜାଣିବାକୁ ଇଚ୍ଛା କରୁଥିବ ଯିଏ ଏହାକୁ ଜିଜ୍ଞାଂଶୁ ବୋଲି କହିବା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ ଏହା ସଂକ୍ଷେପଣ କଲେ ଜିଜ୍ଞାଂଶୁ ହବ ଚଉତିରିଶ ନମ୍ବର ପ୍ରଶ୍ନ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କଣ କୁହାଯିବ ତାହାକୁ ଆକାଂକ୍ଷା କୁହାଯିବ ସାଙ୍ଗମାନେ ପଇଁତିରିଶ ନମ୍ବର ଦୁଇ ବା ତତ୍ଵିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କଣ କୁହାଯାଏ ସାଙ୍ଗମାନେ କେଉଁ ବାକ୍ୟ କହିବା ତାକୁ ଜଟିଳ ବାକ୍ୟ କହିବା ଦୁଇ ବା ତତ୍ଵିକ ଖଣ୍ଡ ବାକ୍ୟ କେତେ ଗୁଡି ମିଶିଲେ ସେ ହବ ଜଟିଳ ବାକ୍ୟ ଚାଲନ୍ତୁ ଛତିଶ ନମ୍ବର ଯିବା ছত্ৰিশ নম্বৰ কৈছে নিম্নলিখিত মধ্য কেক সাৰ্থক বাক্যৰ লক্ষণ নুহেচনে ক'তা সাৰ্থক বা যোগ্যতাৰ অভাৱ ঠাইলৈ সাৰ্থ বাক্য হৈ যাব আৰু কোন হ'ব আকাংক্ষাৰ অনুপস্থিতিৰে মাৰ্থক বা হ'ব আসক্তি অভাৱ টে কণ হ'ব সাৰ্থক বা হ'ব কিন্তু আকাংক্ষাৰ উপস্থিতি টে ই সাৰ্থক বা হ'ব নাই তাৰমানে ইয়াৰ অপশন ক' হ'ব এইটোৱে সঠিক উত্তৰ ସଇଁତିରିଶ ନମ୍ବର କହିଛି ଯେକୌଣସି ବାକ୍ୟର ପଦୋନ୍ନିତ ପଦକୁ ରୂପକୁ କେଉଁ ବାକ୍ୟ କୁହାଯାଏ ଯେକୌଣସି ପ୍ରକାର ସମନ୍ୱିତ ସାଙ୍ଗମାନେ ସରି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କହିବା ଅଠତିରିଶ ନମ୍ବର ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା କଣ ଦେଖେ ନାହିଁ ବୋଲି କହିଲେ ଯାତ୍ରା ଦେଖେ ନାହିଁ ବୋଲି ଉକ୍ତି କୁ ପରିବର୍ତ୍ତନ କଲେ କଣ ହବ ସାଙ୍ଗମାନେ উক্তিটা পরবর্তন কলে কব দেখ এ অর্পিতা কহিলা যাত্রা দেখে না এটা হব না সাং মানে বিটা দেখবা অর্পিতা কহিলা যে সে যাত্রা দেখে না এটা মধ্যে হবনি তো কোটা হব দেখুন আপনার না অপশন সি কই অর্পিতা যাত্রা দেখে বলি কি কহিলা এটা মধ্যে মানে হব না তো ডি কম কী কুচি অর্পিতা কহিলা মু যাত্রা দেখে না এটা হি ঠিক হব উক্তি পরবর্তন কলে কব অর্পিতা কহিলা মু যাত্রা দেখে না পরবর্তী প্রশ্ন অর্থবোধকতা নিম্তে বাক্যরে ব্যবহৃত এক বা একাধিক পদ অন্য এক পদ অন্য এক বা একাধিক পদর অপেক্ষা কলে তা কন কহা সাং মানে তা কে অৰ্থ বুজাবা আ পদক অপেক্ষা কৰিব কয় আকাংক্ষা কয় চালিশ নম্বৰ প্ৰশ্ন পংগু লোক গিৰি লঘন কৰি চাৰি কেক্য নহয় পংগু লোক গিৰি বা পৰ্বত চি পাৰিব নাই সেইপাই চাগে এটা কণ হব নে বাক্য হব নে কোনো কাৰণ বাক্য হব নে না পংগু লোকৰ যোগ্যতা নাই গিৰি চঢ়িব যোগ্যতা অভাৱৰ এয়া কণ হব নে গোটেই বাক্য হব নাই ଏକଚାଳିଶ ଲୋକଟେ ପ୍ରଧାନ ବାକ୍ୟ ଓ ମିଶ୍ର ବାକ୍ୟ ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ ପ୍ରଧାନ ବାକ୍ୟ ଆଉ ମିଶ୍ର ବାକ୍ୟ ମିଶିଗଲା ପରେ ସିଏ ଜଟିଳ ବାକ୍ୟ ହେଇଯିବ ସାଙ୍ଗମାନେ କେଉଁ ବାକ୍ୟ ଜଟିଳ ବାକ୍ୟ ବୟାଳିଶ ନମ୍ବର କହୁଛି ସେମାନେ ଘରକୁ ଫେରିବା ପରେ ଏହା ପାଇଁ ଏହା କେଉଁଥିପାଇଁ ଏକ ବାକ୍ୟ ପଦବାଚ୍ୟ ନୁହେଁ କାହିଁକିନା ସାଙ୍ଗମାନେ ଏଡ଼ା କାହାର ଅଛି ଆକାଂକ୍ଷାର ଏଡ଼େ ସମ୍ପୂର୍ଣ୍ଣ ବୁଝା ପଡ଼ୁନି ବୁଝିବା ପାଇଁ କଣ ହେଉଛି ଅର୍ଥ ବୁଝି ବୋଧକତା ଅର୍ଥକୁ ଅପେକ୍ଷା କରିବାକୁ ପଡୁଛି ବା କେତେକ ପଦକୁ ଅପେକ୍ଷା କରିବାକୁ ପଡ଼ୁଛି ସେମାନେ ଘରକୁ ଫେରିବା ପରେ ବୁଝିପାରିଲେ ପୁରା ନାହିଁ ବୁଝିପାରୁନାହିଁ ସେଥିପାଇଁ ଆମକୁ ଅର୍ଥ ବୁଝିବା ପାଇଁ କିଛି ଅପେକ୍ଷା କରିବାକୁ ପଡ଼ିଲା ସେଥିପାଇଁ ଆକୁ କଣ କହିବା ଆକାଂକ୍ଷା କହିବା ତେୟାଳିଶ ନମ୍ବର ସଂଯୋଜକ ଅବୟ ପଦ କେଉଁ ପ୍ରକାର ବାକ୍ୟ ଗଠନରେ ସହାୟକ କରିଥାନ୍ତି କେଉଁ ପ୍ରକାର ସାଙ୍ଗମାନେ ଯୌଗିକ ବାକ୍ୟ ଗଠନରେ ସହାୟତା କରିଛନ୍ତି ଚଉରାଳିଶ ନମ୍ବର ଆସକ୍ତିକୁ ଅନ୍ୟ ଅର୍ଥରେ କଣ କୁହାଯାଏ ଆସକ୍ତିକୁ ଅନ୍ୟ ଅର୍ଥରେ ପଦ ବିନ୍ୟାସ ବୋଲି କୁହାଯାଏ ସାଙ୍ଗମାନେ ପଇଁଚାଳିଶ ନମ୍ବର ହଉଛି ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହକୁ କଣ କହିବା ନା ବାକ୍ୟାଂଶ କହିବା ଛୟାଳିଶ ନମ୍ବର ସମସ୍ତ ବାକ୍ୟର ଡେସ୍ କ୍ରିୟା ଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କହିବା ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କହିବା ଚାଲନ୍ତୁ ସତଚାଳିଶ ନମ୍ବର ଯିବା ସତଚାଳିଶ ନମ୍ବର କହୁଛି ପ୍ରଶ୍ନ ସୂଚକ ବାକ୍ୟ କାହାର ସୂଚନା ପ୍ରଦାନ କରେ ପ୍ରଶ୍ନସୂଚକ ବାକ୍ୟ ପ୍ରଶ୍ନର ସୂଚନା ପ୍ରଦାନ କରେ ଅଠଚାଳିଶ ନମ୍ବର କହି ବୋଲିପାରେ ଯେ ଡେସ୍ ବିକେଶ କହି ବୋଲିପାରେ ଯେ ପଚା ଚିଙ୍ଗୁଡି ବିକେ ସେ ଅଣଚାଶ ନମ୍ବର ବାକ୍ୟର ଆରମ୍ଭରେ କେଉଁ ପଦ ରହେ ବାକ୍ୟର ଆରମ୍ଭରେ ସାଙ୍ଗମାନେ ପ୍ରଥମେ କର୍ତ୍ତା ହିଁ ରହିବ ପଚାଶ ନମ୍ବର କହିଛି ବାକ୍ୟ ଶେଷରେ କେଉଁ ପଦ ରହେ ବାକ୍ୟର ଶେଷରେ କେଉଁ ପଦ ରହିବ ନା କ୍ରିୟା ରହିବ ଆରମ୍ଭରେ କର୍ତ୍ତା ରହିବ ଶେଷରେ କ୍ରିୟା ରହିବ ଏକାବନ ନମ୍ବର ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମ ପଦଟି କେଉଁଠାରେ ବସେ ନା କ୍ରିୟା ପୂର୍ବରୁ ହିଁ ବସିବ ଚାଲନ୍ତୁ ବାବନ ନମ୍ବରକୁ ଯିବା ଆଦେଶ ବା ଅନୁରୋଧ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହିବା ଆଦେଶ ବା ଅନୁରୋଧ ସୂଚକ କରୁଥିବା ବାକ୍ୟକୁ କେଉଁ ବାକ୍ୟ ନା ଆଦେଶାତ୍ମକ ବାକ୍ୟ କହିବା ତେପନ ନମ୍ବର ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢିଲା ନାହିଁ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ସାଙ୍ଗମାନେ ନା ଯୌଗିକ କାହିଁକି ନା କାହିଁକି ନା ଦୁଇ ବା ତତ୍ଧିକ ସରଳ ବାକ୍ୟର ମିଶ୍ରଣରେ କେଉଁ ବାକ୍ୟ ଗଠିତ ନା ଯୌଗିକ ମନୋଜ ଶ୍ରେଣୀରେ ବସିଲା ଗୋଟେ ସରଳ ବାକ୍ୟ ମାତ୍ର ପଢିଲା ନାହିଁ ଏଇଟା ଗୋଟେ ସରଳ ବାକ୍ୟ ଦିଟା ସରଳ ବାକ୍ୟ ମିଶିଗଲା ପରେ ସେ କଣ ହବ ଯୌଗିକ ବାକ୍ୟ ହବ ଚଉବନ ନମ୍ବର ବାକ୍ୟରେ ବିଶେଷଣ ପଦ ପୂର୍ବରୁ କେଉଁ ପଦ ବସେ ବାକ୍ୟର ବାକ୍ୟରେ ବିଶେଷଣ ପଦ ପୂର୍ବରୁ ସରି ବାକ୍ୟରେ ବିଶେଷ ପଦ ପୂର୍ବରୁ କେଉଁ ପଦ ବସେ ବାକ୍ୟରେ ବିଶେଷ ପଦ ପୂର୍ବରୁ ବିଶେଷଣ ପଦ ବସେ ପ୍ରଥମେ ବିଶେଷଣ ପଦ ବସିବ ତାପରେ ଯାଇକିରି ବିଶେଷ ପଦ ବସିବ ପଞ୍ଚାବନ ନମ୍ବର ପଞ୍ଚାବନ ନମ୍ବରରେ କହିଛି ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସେ ପ୍ରଥମେ ସମ୍ବନ୍ଧ ପଦ ତାପରେ ସମ୍ବନ୍ଧିତ ପଦ ଚାଲନ୍ତୁ ଛପନ ନମ୍ବର ଯିବା ଛପନ ନମ୍ବରରେ କହିଛି ବାକ୍ୟରେ କେତେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ ବାକ୍ୟରେ ବେଳେବେଳେ ଅଧିକରଣକାରକ ପଦକୁ କେଉଁଠାରେ ରଖାଯାଏ ନା ବାକ୍ୟର ଆରମ୍ଭରେ ରଖାଯାଏ କେଉଁଠାରେ ବାକ୍ୟର ଆରମ୍ଭରେ ସତାବନ ନମ୍ବର ପ୍ରଶ୍ନ ଗୁରୁତ୍ୱାରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ ନା ଗୁରୁତ୍ୱାରୋପ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିଥାଏ ଅଠାବନ ନମ୍ବର ବାକ୍ୟରେ ଗୁରୁତ୍ୱ ଆରୋପ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ ନା ବାକ୍ୟର ଆରମ୍ଭରେ ବସିପାରେ ଅଣଷଠି ନମ୍ବର ବାକ୍ୟରେ ପଦାନ୍ୱୟ ଅବ୍ୟପଦ କେଉଁଠାରେ ବସେ ବାକ୍ୟରେ ପଦାନ୍ୱୟ ଅବ୍ୟପଦ ସମ୍ବନ୍ଧିତ ପଦ ପରେ ବସେ ସତରେ ତମେ ଆସିଛ ପ୍ରକା୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ପ୍ରକା୍ୟ ଦୃଷ୍ଟିରୁ ଏହା ବିସ୍ମୟ ସୂଚକ ନା ବିସ୍ମୟ ଭାବ ପ୍ରକାଶ କରୁଛି ସତରେ ତୁମେ ଆସିଛ ତାମାନେ ବିସ୍ମୟ ଭାବ ପ୍ରକାଶ କରୁଥିବାରୁ ଏହା ହଉଛି ବିସ୍ମୟ ସୂଚକ ବାକ୍ୟ ଏକଷଠି ନମ୍ବର ବାକ୍ୟରେ ନ ପଦ କେଉଁଠାରେ ବସେ ବାକ୍ୟରେ ନ ପଦ କ୍ରିୟା ପୂର୍ବରୁ ହିଁ ବସେ ବାଷ ନମ୍ବର ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ କର୍ମ ପଦ ପରେ ବା ପୂର୍ବରୁ କଣ ବସେ ନା କାରକ ପଦ ବସେ ତେଷଠି ନମ୍ବର ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି ବାକ୍ୟରେ ଥିବା ଅପାଦାନ କାରକଟି କୋଉଠି ସାଙ୍ଗମାନେ ଅପାଦାନ ମାନେ କଣ ବ୍ୟବସାୟୀଟା କୋଉଠୁ ବ୍ୟବସାୟ ରୋଜଗାର କରୁଛି ତାମାନେ ଯେଉଁଠାରୁ ରୋଜଗାର କରୁଛି ସେ ହଉଛି ଅପାଦାନ ଚଉଷଠି ନମ୍ବର ଶିକ୍ଷକ ଛାତ୍ରକୁ ବହିଟିଏ ଦେଲେ ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟିକୁ ନିମ୍ନ ବାହାର ବାଛ କଣ ଦେଲେ ନା ବହିଟିଏ ଦେଲେ ତ ସାଙ୍ଗମାନେ ଏହା ସଠିକ ଉତ୍ତର କୋଉଟା ହବ ଛାତ୍ର କୁଛି କଣ ସମ୍ପ୍ରଦାନ ସମ୍ପ୍ରଦାନ ମାନେ କଣ ଯାହା ଦେଇଥିବ ପୁନର୍ବାର ନ ଫେରାଇବାକୁ କଣ କହିବା ସମ୍ପ୍ରଦାନ କାରକ କହିବା ପଞ୍ଚଷଠି ନମ୍ବର ଉପଯୁକ୍ତ ଅର୍ଥବୋଧକ ପଦସହନ୍ତିର ଉପଯୁକ୍ତ ସମାହାରକୁ କଣ କହିବା ସାଙ୍ଗମାନେ ନା ବାକ୍ୟ କହିବା କଣ ବାକ୍ୟ କହିବା ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ କେଉଁ ଦୃଷ୍ଟିରୁ ନା ପଦ ସହନ୍ତିରୁ ନିର୍ଦ୍ଧାରିତ ହୋଇଥାଏ ସତଷଠି ନମ୍ବରଟା ହେଲା କଣ କହିଛି ନା ବାକ୍ୟ ରୂପ କେତେ ପ୍ରକାର କେତେ ଭାଗ କରାଯାଇଛି ବାକ୍ୟ ରୂପ କେତେ ଭାଗ ନା ଦୁଇ ଭାଗ ଅଣଷଠି ନମ୍ବର ହେଲା ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି ବାକ୍ୟର ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଅଣଷଠି ନମ୍ବର ଘରଟାକୁ ସଫା କରିଦିଅ ପ୍ରକା୍ୟ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ ଘରଟାକୁ ସଫା କରିଦିଅ ଆଦେଶ କାହିଁକି ନା ଆଦେଶ ସୂଚନା ମିଳୁଛି ନା ନାହିଁ ସେଥିପାଇଁ ଆଦେଶାତ୍ମକ ଇଏ ବାକ୍ୟ ସତୁରି ନମ୍ବର ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ରେଖାଙ୍କିତ ଅଂଶଟିକୁ ଅଂଶଟି କି ପ୍ରକାର ବାକ୍ୟ କି ପ୍ରକାର ନା ଅପ୍ରଧାନ ବାକ୍ୟ କହିବା ଏକସ୍ତରୀ ନମ୍ବର ବାପା ବଜାରକୁ ଯାଇ ମାଛ ଆଣିଲେ ପ୍ରକାଶ ଦୃଷ୍ମ କି ପ୍ରକାର ବାକ୍ୟ ବାପା ବଜାରକୁ ଯାଇ ମାଛ ଆଣିଲେ ଏହା ହଉଛି ସରଳ ବାକ୍ୟ ବାସ୍ତ ନମ୍ବର ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟ ପରିବର୍ତ୍ତନ କରିବାକୁ ପରିଣତ କରିବାକୁ କଣ କହିବା ନା ବାକ୍ୟ ରୂପାନ୍ତର କହିବା ତାକୁ ଅର୍ଥକୁ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ଯଦି ଲେଖିବା ତାହାକୁ ବାକ୍ୟ ରୂପାନ୍ତରିତ କହିବା ତେସ୍ତ ନମ୍ବର ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ ଗଠନ ଦୃଷ୍ଟିରେ କି ପ୍ରକାର ବାକ୍ୟ ନା ହଉଛି ଯୌଗିକ ବାକ୍ୟ ଚଉସ୍ତ ନମ୍ବର ଯଦି ଜେଜେ ଆସିବେ ତେବେ ଆମେ ଖୁସି ହବୁ ଏହି ବାକ୍ୟକୁ ସରଳ ବାକ୍ୟରେ ପରିଣତ କଲେ କଣ ହବ ସାଙ୍ଗମାନେ ନା ଯଦି ଜେଜେ ଜେଜେ ଆସିଲେ ଆମେ ଖୁସି ହବୁ ପଞ୍ଚସ୍ତର ନମ୍ବର ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା কি প্রকার না এক কি প্রকার সরল বাক্য সরি সাং মানে ই জটিল বাক্য ছ নম্বর বাপা কেবে আশা করে ন যে মার্শালিন শ্রেণী প্রথম হব বাক্যের থাকা রেখাঙ্কিত শব্দটি কি প্রকার না মার্শালিন শ্রেণী প্রথম হব କି ପ୍ରକାର ନା ପ୍ରଧାନ ବାକ୍ୟ ସାଙ୍ଗମାନେ ଏଟା ତାପରେ ସତସ୍ତରୀ ନମ୍ବର ବାକ୍ୟର ସମନ୍ୱିତ ରୂପକୁ କି ପ୍ରକାର ବାକ୍ୟ କୁହାଯାଏ ବାକ୍ୟର ସମନ୍ୱିତ ରୂପକୁ କି ପ୍ରକାର ନା ମିଶ୍ର ବାକ୍ୟ କହିବା ଅଠସ୍ତରୀ ନମ୍ବର ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ପ୍ରକାର ବାକ୍ୟ କହିବା ନା ବିବୃତ୍ତି ସୂଚକ ବାକ୍ୟ କହିବା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ କୌଣସି ପ୍ରଶ୍ନ ସୂଚନା ଯେ ମିଳିଥିଲେ ସେ ପ୍ରଶ୍ନବାଚକ ପ୍ରଶ୍ନ ସୂଚକ ବାକ୍ୟ ହବ ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ ପ୍ରକା୍ୟ ଦୃଷ୍ଟିରୁ କି ପ୍ରକାର ବାକ୍ୟ ସାଙ୍ଗମାନେ ଅନୁରୋଧ କରାହେଇଛି ନା ଆଜ୍ଞା ବୋଲି କୁହାଯାଇଛି ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ କଣ ହବ ଅନୁରୋଧ କରାହେଇଛି ମାନେ ଇଏ ହଉଛି ଅନୁରୋଧ ସୂଚକ ବାକ୍ୟ ଏକାଅଶୀ ନମ୍ବର বেঞ্চ উপ প্ৰকা দৃষ্টি কি প্ৰকাৰ ন আদেশ দিয়া গলি না আদেশ সূচক বাক্য বয়াশী নম্বৰ বিস্ময় ভাৱ প্ৰকাশ কৰক্য কু কি প্ৰকাৰ্য কোৱা যায় না বিস্ময় সূচক বা কোৱা যায়শী নম্বৰ নাচি সূচক বা নিম্নত কেওতি ঠিক কেতি হব না নাতি সূচক বা কা কয় কি ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା ଚଉରାଅଶୀ ନମ୍ବର ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ରୂପ ଅନ୍ୟ ରୂପରେ ବାକ୍ୟରେ ପରିଣତ କରିବାକୁ କ'ଣ କହିବା ସାଙ୍ଗମାନେ ବାକ୍ୟ ରୂପାନ୍ତର ତ ମୁଁ ଟିକିଏ ଆଗରୁ କହିଥିଲି ଯଦି ଅର୍ଥ ଗୋଟେ ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ରୂପରେ ଲେଖିଲେ ସେ ବାକ୍ୟର ରୂପାନ୍ତରିତ ହେବ ତାପରେ ପ୍ରଶ୍ନ ପଞ୍ଚାଅଶୀ ନମ୍ବର ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ସାଙ୍ଗମାନେ ଏଇଟା କଣ ହବ ନା କହୁଛି ଏଇ ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କଲେ କଣ ହବ ସରଳ ବାକ୍ୟରେ ପରିଣତ କଲେ ସାଙ୍ଗମାନେ କଣ ହବ ଦେଖନ୍ତୁ ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଅପସନ ଟି ହବ ସଠିକ ଉତ୍ତର ଛୟାଅଶୀ ନମ୍ବର

ଅଠାଅଶୀ ନମ୍ବର କେଉଁଠି ଏକ ଜଟିଳ ବାକ୍ୟର ଉଦାହରଣ ସାଙ୍ଗମାନେ କେଉଁଟା ଜଟିଳ ବାକ୍ୟ ଦେଖିଲେ ନା ଦେଖନ୍ତୁ ଏକ ଏ କହିଛି ରାଧାନାଥଙ୍କୁ କବିବାର କୁହାଯାଏ ଏଇଟା ହେବନି ମୁଁ କଟକ ପୁରୀ ଯିବି ଏଇଟା ମଧ୍ୟ ହେବନି ପ୍ରଣବ ଜଣେ ଦକ୍ଷ ଶିଳ୍ପୀ ହେବନି ଆଉ କ'ଣ ସାଙ୍ଗମାନେ ଦେଖିଲେ ତ ଅପସନ୍ ସି ହେବ ରେଡ଼ିଓ କହିଛି କି କାଲି ବାତ୍ୟା ହେବ ଏହା ହେବ ସଠିକ୍ ଉତ୍ତର ଚାଲନ୍ତୁ ଅଣନବେ ନାମ ପ୍ରଶ୍ନକୁ ଯିବା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି ପରୋକ୍ଷ ଉକ୍ତିରେ ପ୍ରକାଶ କଲେ କ'ଣ ହେବ କ'ଣ ହେବ ସାଙ୍ଗମାନେ ଦେଖନ୍ତୁ ଏ ହେବ କ'ଣ ଏ କହିଛି ଶିକ୍ଷକ ଇଂରାଜୀ ପଢ଼େଇବା ନିମନ୍ତେ ଅନୁରୋଧ କଲେ ଏଇଟା ହେବ ନାହିଁ ଅପସନ୍ ବି କହିଛି ଶିକ୍ଷକ ସେଦିନ ଇଂରାଜୀ ପଢ଼େଇବେ ବୋଲି କହିଲେ ଏଇଟା ହେବ ଅପସନ୍ ବି ହେବ ସଠିକ୍ ଉତ୍ତର ଚାଲନ୍ତୁ ନବେ ନମ୍ବର ପ୍ରଶ୍ନକୁ ଯିବା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ ତ ପ୍ରଶ୍ନ ପଚାରିଛି ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର ତ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କଲେ କଣ ହବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ ଏଇଟା ଆମ ସାଙ୍ଗମାନେ ସଠିକ ଉତ୍ତର ଏକାନମ୍ବର ନମ୍ବର ପ୍ରଶ୍ନ କହିଛି ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା ତ ପ୍ରଶ୍ନ ପଚାରିଛି ବାକ୍ୟଟିକୁ ବିଷ୍ମୟସୂଚକ ବାକ୍ୟରେ ପରିଣତ କରଠିକ ଉତ୍ତର କୁଆଡେ ହବ ନା କୋଉଟା ଲଙ୍କାରେ ହରିଶବ୍ଦ ଲଙ୍କାରେ ପୁଣି ହରିଶବ୍ଦ ଏଇଟା ହବ ବିଷ୍ମ ସୂଚକ ବାକ୍ୟ ବୟାନବେର ପ୍ରଶ୍ନ କହିଛି ବିଜୟ କଲିକତା ଜୀବ ହବ ବିଜୟ କଲିକତା ଜୀବ ବାଚ୍ୟ ପରିବର୍ତ୍ତନ କର ତ କୁଆ ଠିକ ହବ ଦେଖିଲେ ବିଜୟର କଲିକତା ଯିବା ହେବ ଏଇଟା ହେବ ସଠିକ ଉତ୍ତର ତେୟାନବେ ନମ୍ବର ପ୍ରଶ୍ନ ବାକ୍ୟ ସଂକ୍ଷେପଣର ଉଦ୍ଦେଶ୍ୟ କ'ଣ ବାକ୍ୟ ସଂକ୍ଷେପଣର ଉଦ୍ଦେଶ୍ୟ ହେଲା ବାକ୍ୟକୁ ସ୍ମୃତି ମଧୁର ସ୍ମୃତି ମଧୁର କରିବା ଅପସନ୍ ହେବ ସଠିକ ଉତ୍ତର ଚଉରାନବେ ନମ୍ବର ପ୍ରଶ୍ନ ଅତି ଆବଶ୍ୟକ ଜିନିଷର ଦର ବଢ଼ୁଛି ଦର ଅଧିକ ବଢ଼ୁଛି ବାକ୍ୟଟିକୁ ସଂକ୍ଷେପଣ କର ସଂକ୍ଷେପଣ କଲେ କଣ ହବ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି ପଞ୍ଚାନ ପ୍ରଶ୍ନ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ ବାକ୍ୟଟିକୁ ସଂକ୍ଷେପଣ କଲେ କ'ଣ ହବ ସାଙ୍ଗମାନେ ବାକ୍ୟଟିକୁ ସଂକ୍ଷେପଣ କଲେ ଜିଜ୍ଞାଂଶୁ ଛାତ୍ର ବିଦ୍ୟାନ ହେବ